ପିଲାମାନେ ତୁମମାନଙ୍କୁ PM2 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଏ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରିଅଛ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ସବୁବେଳେ ମନେ ରଖିବ, PM2 ହେଉଛି ତୁମମାନଙ୍କର ଟ୍ୟୁଟୋରିଆଲ, ତୁମମାନଙ୍କ ପାଇଁ ହିଁ ସବୁବେଳେ ପ୍ରୟାସ କେମିତି ତୁମମାନେ ଅଧିକରୁ ଅଧିକ ମାର୍କ ରଖିବ। ପିଲାମାନେ ଦେଖ, ଯେଉଁ SA2 ଯେଉଁଟାକି ସମେଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା ହେବ ଦଶମ ଶ୍ରେଣୀ ପିଲାଙ୍କର, ସେଥିପାଇଁ ତାଙ୍କର ପ୍ରତିଦିନ ରିଭିଜନ୍ ବେସିସ୍ରେ ଗୋଟେ ଗୋଟେ ସେଟ୍ ଅପଲୋଡ଼ ହେବ, ତା ସହିତ ଚାପ୍ଟର ୱାଇଜ୍ ମଧ୍ୟ କୋଶ୍ଚିନ୍ ଡିସ୍କସନ୍ ହେବ। ତେଣୁକରି ପ୍ରତିଟି କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପ୍ରତିଟି ଭିଡ଼ିଓ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ପ୍ରେମ ଟ୍ୟୁଟୋରିଆଲ ସହିତ ଜଡ଼ିତ ରୁହ, ଯାହାଫଳରେ କି ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତା ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ରେ ଆମେ SA2 ଯେଉଁଟାକି ସମେଟିଭ୍ ଆସାଇନମେଣ୍ଟ 2 କ୍ଲାସ୍ 6 ବୋଲି ଦେଖ ଲେଖା ହେଇଛି 2022 ସେଟ୍ FLO ଓଡ଼ିଆ ଯେଉଁଟାକି ସାହିତ୍ୟର ଗୋଟେ ପ୍ରଶ୍ନପତ୍ର ଦେଖିବା, ପୁରା 80 ମାର୍କର ପ୍ରଶ୍ନପତ୍ର, କେଉଁ ଢାଞ୍ଚାରେ ପ୍ରସ୍ତୁତ ହେବ ଏବଂ ତୁମେ ବର୍ତ୍ତମାନ ଠାରୁ କିଭଳି ପ୍ରସ୍ତୁତ କରିବ ଯାହାଫଳରେ କି ତୁମେ ପରୀକ୍ଷାରେ ଅଧିକରୁ ଅଧିକ ମାର୍କ ରଖିପାରିବ। ଟିକେ କୋଶ୍ଚିନ୍ ପାଟର୍ଣ୍ଣକୁ ଆଗ ନଜର ପକାଇଦେବା ଆଜିର ଭିଡ଼ିଓରେ, ଏବଂ ଆମ ଗାଁରେ ଦୁଇ ତିନି ଦିନ ହେବ ଟିକେ ଯଜ୍ଞ ଚାଲିବ, ଅଷ୍ଟପ୍ରହରୀ ଚାଲିଛି, ଯାହାଫଳରେ କି 2-3 ଦିନ ଟିକେ ଏପଟ ସେପଟ ହେବ, ତାପରେ ଆମେ ରେଗୁଲାରଲି ପ୍ରତିଦିନ ଭିଡ଼ିଓ ହିଁ ଅପଲୋଡ଼ ହେବ। ବୁଝିପାରୁଛ ପିଲେ? ଠିକ୍ ଅଛି ପିଲେ, ଆସ ଯିବା ପ୍ରଶ୍ନପତ୍ରକୁ ଯିବା। ପ୍ରଶ୍ନପତ୍ର କେଉଁ ଢାଞ୍ଚାରେ ପଡ଼ୁଛି? ଯେଉଁ 80 ମାର୍କର ପରୀକ୍ଷା ହେବ, ତୁମମାନେ ଜାଣିଛ 50 ମାର୍କର MCQ ପାଟର୍ନ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଆଉ ଯେଉଁ 30 ମାର୍କର ଯେଉଁ କୋଶ୍ଚିନ୍ ଆସିବ ଯେଉଁଟାକି ସବଜେକ୍ଟିଭ୍ ପାଟର୍ନ, ସେ ସବଜେକ୍ଟିଭ୍ ପାଟର୍ନରେ ତୁମେ ବର୍ତ୍ତମାନ ତ କିଛି ପ୍ରିପାରେସନ୍ ଜାଣିନ, କେଉଁଭଳି ଭାବରେ ପ୍ରିପାରେସନ୍ କରିବ, କେଉଁ କେଉଁ ପାଟର୍ନରୁ ସବୁ କୋଶ୍ଚିନ୍ ଆସୁଛି, ସେ ବିଷୟରେ ଆଗ ଟିକେ ଥର ହେଇଯାଅ, ଯାହାଫଳରେ ତୁମେ କ'ଣ କରିବ ନା ଭଲ ପ୍ରିପାରେସନ୍ କରିକି ଭଲ ମାର୍କ ରଖିପାରିବ। ଠିକ୍ ଅଛି ପିଲା, ଆସ ଆଗ ଅବଜେକ୍ଟିଭ୍ କୋଶ୍ଚିନ୍କୁ ଯିବା, ତାପରେ ଆମେ ସବଜେକ୍ଟିଭ୍ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ନେଉଛି ତାକୁ ଆମେ ଦେଖିବା। ପିଲାମାନେ ସର୍ବପ୍ରଥମେ ମୁଁ ତୁମକୁ କହି ରଖୁଛି, ଯେଉଁ SA2 ଯେଉଁ ପରୀକ୍ଷା ହେବ ସେଥିରେ MCQ ଆସିବ, ଯେଉଁଟାକି ଅବଜେକ୍ଟିଭ୍ କୋଶ୍ଚିନ୍ 50 ମାର୍କ ଆସିବ, ଆଉ ପୁରା ସିଲାବସ୍କୁ ନେଇକି ପ୍ରଶ୍ନ ଆସିବ, ପୁରା ସିଲାବସ୍ ମାନେ ବୁଝିପାରୁଛ, ଯେଉଁଟା FA1 FA2 FA3 FA4 ସବୁତିକ ସିଲାବସ୍ ହିଁ ପଡ଼ିବ କହୁଥିଲେ SA2ରେ, ବୁଝିପାରୁଛ ପିଲେ? ତା ସହିତ ସବଜେକ୍ଟିଭ୍ ପାଟର୍ନର ଯେଉଁ କୋଶ୍ଚିନ୍ ପଡ଼ିବ 30 ମାର୍କ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ରୁ ପ୍ରଶ୍ନ ଆସିବ, କେହି ବି ଭୁଲ କରିକି ଯେଉଁଟାକି Term 2 ସିଲାବସ୍ ଅଛି ତାକୁ ପଢ଼ିବନି, Term 1 ସହିତ Term 2 ସିଲାବସ୍, ଦୁଇଟାକ ସିଲାବସ୍କୁ ତୁମେ କ'ଣ କରିବ କମ୍ପ୍ଲିଟ୍ କରିବ। ପିଲା ଦେଖିଥିବ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ କେଉଁଠୁ କେମିତି ଆସୁଛି, କେବଳ ପ୍ରଶ୍ନ ହିଁ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ, ଆଉ ନେକ୍ସଟ ପାର୍ଟରେ ଯେତିକ ସବୁ ଭିଡ଼ିଓ ଆସିବ ଆର କୋଶ୍ଚିନ୍ର ସବୁତିକ ଆନ୍ସର୍ ମଧ୍ୟ ଆସିବ, ତୁମମାନେ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଯେ କେଉଁଭଳି ଭାବରେ ପ୍ରିପାରେସନ୍ କଲେ ଭଲ ହେବ, ନା କେବଳ କୋଶ୍ଚିନ୍ ପାଟର୍ନ ଆଣିବି ନା କୋଶ୍ଚିନ୍ ସହିତ ଆନ୍ସର୍ ପାଟର୍ନ ନେଇକି ଆସିବି, ସେଇଟା ମଧ୍ୟ ତୁମମାନେ ନିଜ ମତରେ ସବୁ ରଖିବ। ଆଉ ପିଲେ ମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ଅନ୍ୟ ସାଙ୍ଗସାଥୀମାନଙ୍କୁ ଜଣାଇବ। ପିଲେ ଦେଖିଦିଅ କେଉଁଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ୁଛି, କେବଳ ଦେଖିଦିଅ MCQ ପାଟର୍ନରେ ଦେଖିଲେ ପିଲେ କେଉଁ ବିଷୟରେ କେମିତି କ'ଣ କୋଶ୍ଚିନ୍ ଆସୁଛି, ଟିକେ କ୍ୱିକ୍ ଦେଖାଇବି, ବୁଝିପାରୁଛ? ଟିକେ ନା କେବଳ କ୍ୱିକ୍ ହିଁ ଦେଖାଇବି କୋଶ୍ଚିନ୍ କ'ଣ କ'ଣ ସବୁ ରହିଛି। ଦେଖିଲେ ପିଲେ 6ଟି ଯାକ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିଦିଅ ପିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିଦିଅ, କେବଳ ପ୍ରଶ୍ନ ଦେଖାଉଛି, ନେକ୍ସଟ କ୍ଲାସ୍ରେ ହିଁ ଡିସ୍କସନ୍ କରିବି, ତୁମେ ପାରିଲେ ନିଜେ ହିଁ ଏହି ପ୍ରଶ୍ନର ଉତ୍ତର ଘରେ ବସି କରିବ, ଯେମିତି ଅନଲାଇନ୍ ପରୀକ୍ଷା ଦେଉଛ ସ୍କୁଲରେ ସେଇଭଳି ନିଜେ ସବୁ ଆନ୍ସର୍ ବାହାର କର, ଯାହାଫଳରେ ତୁମର ଅଭ୍ୟାସ ହୋଇଯିବ ଗୋଟେ ସେଟ୍ର ପ୍ରଶ୍ନପତ୍ର, ବୁଝିପାରିଲେ ପିଲେ? ସବୁତକ ପ୍ରଶ୍ନପତ୍ର କେବଳ ଦେଖିଦିଅ, କେବଳ ଦେଖାଇ ଦେଉଛି ଆଉ ଥରେ, ଦେଖିଲ 8-9 ମିନିଟ୍ ଭିତରେ ଭିଡ଼ିଓଟି ରହିବ, ତେଣୁକରି ଧୈର୍ଯ୍ୟର ସହକାର ପ୍ରଥମେ ସମସ୍ତେ ପ୍ରଶ୍ନଗୁଡ଼ିକ ଦେଖିଦିଅ, କେଉଁ ପାଟର୍ନ କେମିତି କ'ଣ କୋଶ୍ଚିନ୍ ପଡ଼ିବାକୁ ଯାଉଛି, ମେନ୍ଲି କରି ସବଜେକ୍ଟିଭ୍ ପାଟର୍ନ, ତୁମେ ତ ଜାଣିଛ ଅବଜେକ୍ଟିଭ୍ରେ ସର୍ଟ କୋଶ୍ଚିନ୍ ଆସିବ ଫାର୍ଷ୍ଟରୁ ଲାଷ୍ଟ ବିଷୟ ପର୍ଯ୍ୟନ୍ତ, ତେଣୁକରି କେଉଁ କେଉଁ ପାଟର୍ନର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ସେଇଟା ହିଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆ ପରେ ଦେଖାଇବି ସବଜେକ୍ଟିଭ୍ ପାଟର୍ନ କେମିତି କ'ଣ କୋଶ୍ଚିନ୍ ଆସିବାକୁ ଯାଉଛି, ଦେଖିଦିଅ ପିଲେ ଦେଖିଦିଅ। ଦେଖିଲ ପିଲେ ସବୁତକ କୋଶ୍ଚିନ୍, ନେକ୍ସଟ ପାର୍ଟକୁ ଯିବା, SA1ରେ ଯେଉଁଭଳି ରିଭିଜନ୍ ଆମେ କରୁଥିଲେ ସେଇଭଳି SA2ରେ ପ୍ରତିଦିନ ଗୋଟେ ଗୋଟେ ସେଟ୍ କୋଶ୍ଚିନ୍ ଡିସ୍କସନ୍ ହେବ, ଏବଂ ତା ସହିତ ମଧ୍ୟ ଚାପ୍ଟର ୱାଇଜ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, କେବଳ 2 ଦିନ ଛାଡ଼ି ଦେଇକି ତାପରଠାରୁ ରେଗୁଲାରଲି ଆରମ୍ଭ ହୋଇଯିବ, ତେଣୁକରି ତୁମ ସାଙ୍ଗସାଥୀମାନଙ୍କୁ ଜଣାଇଦେବ, କାହିଁକି ନା ଦେଖିଥିବ କାଲି ଗୋଟେ ନ୍ୟୁଜ୍ ଅପଲୋଡ଼ କରିଥିଲି ଯେ ଦଶମ ଶ୍ରେଣୀ ଦ୍ୱାଦଶ ଶ୍ରେଣୀ ପିଲାମାନେ ଫାଇନାଲ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବ ବୋଲି ମେସେଜ୍ ଆସିଗଲାଣି, ଯେ ଏବେଠାରୁ ତୁମେ ରିଭିଜନ୍ କଲେ ସବୁ ବିଷୟକୁ ଟଚ୍ କରିବା ସହିତ
କିଛି ସେଟ୍ ମଧ୍ୟ ତୁମେ କରିକି ଯିବ। ପିଲା ମନେ ରଖିବ, ସେଟ୍ କରିବା ଦ୍ୱାରା କେବଳ ତୁମମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼େ, ଯେ ପରୀକ୍ଷାରେ ଯେଉଁ ୱିକନେସ୍ ଥାଏ, ଯେଉଁ ଦୁର୍ବଳତା ଥାଏ, ସେଇଟା ହିଁ ଦୂର ହୁଏ। ତୁମମାନେ ଜାଣିଥିବ ସବୁ ପରୀକ୍ଷା ତୁମେ ଘରେ ଦେଇ ପରୀକ୍ଷା ପ୍ରତି ଗୋଟେ ଭୟ ମନରେ ସୃଷ୍ଟି ହେଲାଣି। ତେଣୁକରି ତୁମେ କେମିତି ଚାହିଁବ ପରୀକ୍ଷାରେ ଯେଉଁ ୱିକନେସ୍ ରହିଛି ବା ପରୀକ୍ଷାରେ ଯେଉଁ ଦୁର୍ବଳତା ରହିଛି, ସେ ଦୁର୍ବଳତା କିପରି ଦୂର ହେବ। ଦେଖୁଛ ବୋଲେ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି, ନେକ୍ସଟକୁ ଯିବା। ଆପଣ ପରେ ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେଖେଇବି, ଧୈର୍ଯ୍ୟର ସହିତ କେବଳ ଭିଡ଼ିଓକୁ ଦେଖ। ଦେଖ ବୋଲେ କୋଶ୍ଚିନ୍ ସବୁ କ'ଣ ରହିଛି, ଦେଖିଲ ବେଲେ କୋଶ୍ଚିନ୍ ସବୁ କେଉଁ ପାଟର୍ଣ୍ଣର ପଢ଼ିବାକୁ ଯାଉଛି। ଏମ୍ ସି କ୍ୟୁ ପାଟର୍ଣ୍ଣରେ ବେଶୀ ପିଲାଙ୍କର କିଛି ଇଏ ନାହିଁ, ଯେ ଏମ୍ ସି କ୍ୟୁ ତ ପଢ଼ିବ ତୁମେମାନେ କରିପାରିବ, କିନ୍ତୁ ସବଜେକ୍ଟିଭ୍ ପାଟର୍ନ ପାଇଁ ମେନ୍ଲି ତୁମକୁ ପ୍ରିପାରେସନ୍ ହେବାକୁ ପଡ଼ିବ ସବୁ ବିଷୟରୁ। ଦେଖିଦେବେ ପିଲେ 44, 47 ଦେଖିଲେ ପିଲେ କୋଶ୍ଚିନ୍ ସବୁ। ବର୍ତ୍ତମାନ ଆମେ ସବଜେକ୍ଟିଭ୍ ପାର୍ଟକୁ ଯିବା ପିଲେ। ଦେଖ ପିଲେ ସବଜେକ୍ଟିଭ୍ ପାର୍ଟରେ ଯେଉଁ କୋଶ୍ଚିନ୍ ପଡ଼ିବ, ଏକ ନମ୍ବରରେ ପଡ଼ିଥିବ କ'ଣ ନା, ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ଦିଅ। କ'ଣ କରିବ, ଏଠି ଦେଖ କରେ ପଡ଼ିଥିବ ଧର ପଦ୍ୟ, ଖରେ ପଡ଼ିଥିବ ଗଦ୍ୟ ବିଭାଗ, ବୁଝିପାରୁଛ ଟି? ଏଠି କିନ୍ତୁ କ'ଣ ପଡ଼ିଛି, କରେ ପଡ଼ିଛି ଗଦ୍ୟ ବିଭାଗ, ଖରେ ପଡ଼ିଛି ପଦ୍ୟ ବିଭାଗ, ଏଥିରୁ ଗୋଟାଏ ଦେବ, ବୁଝିପାରୁଛ ଟି? କରେ କୋଶ୍ଚିନ୍ ଗୋଟେ ପଡ଼ିଛି, ତା'ର କିମ୍ବା ଗୋଟେ ପଡ଼ିଛି, ଏଇ ଦୁଇଟାରୁ ଗୋଟେ ଲେଖିବ। ଆଉ କ'ଣ କରିବ, ଖ ବିଭାଗ ଯେଉଁ କୋଶ୍ଚିନ୍ ପଡ଼ିଛି, ଏଥିରୁ ଏଥିରୁ ଗୋଟେ ଲେଖିବ, ବୁଝିପାରିଲ? ଯେଉଁଟାକି 5 ମାର୍କର ଲଙ୍ଗ କୋଶ୍ଚିନ୍ ପ୍ରଶ୍ନ ପଡ଼ୁଛି, ଉଭୟ ଗଦ୍ୟ ଓ ପଦ୍ୟରୁ ଗୋଟେ ଲେଖାଏଁ ପ୍ରଶ୍ନ ଉତ୍ତର ଦିଅ। ତାହେଲେ ଇଏ କେତେ ମାର୍କ ହେଇଗଲା ଏକ ନମ୍ବରରେ, ନା 10 ମାର୍କ। କେତେ ମାର୍କ ହେଇଗଲା ଏକ ନମ୍ବରରେ, 10 ମାର୍କ। ଗଦ୍ୟରୁ 5 ମାର୍କ, ପଦ୍ୟରୁ 5 ମାର୍କ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 2 ନମ୍ବର ଯେଉଁ ପଡ଼ୁଛି, ପ୍ରାୟ 200 ଶବ୍ଦ ମଧ୍ୟରେ ଯେକୌଣସି ଗୋଟେ ବିଷୟରେ ପ୍ରବନ୍ଧ ଲେଖ। ପ୍ରବନ୍ଧ ମାନେ ବୁଝିପାରୁଛ ରଚନା, ତେଣୁକରି ତୁମକୁ ରଚନା ବିଷୟରେ ପ୍ରସ୍ତୁତ ହେବାକୁ ପଡ଼ିବ। ମୁଁ ମଧ୍ୟ କେତେ ଗୁଡ଼ିଏ ସିଲେକ୍ଟିଭ୍ ଆମର ଓଡ଼ିଆର ରଚନା ଦେଇଦେବି, ତା ସହିତ ଇଂଲିଶରେ ମଧ୍ୟ କେତେ ଗୁଡ଼ିଏ ସିଲେକ୍ଟିଭ୍ ଏସେ ଆଉ ଆପ୍ଲିକେସନ୍ ମଧ୍ୟ ତୁମମାନଙ୍କୁ ଯୋଗାଇଦେବି, ଯେଉଁଟାକି ତାରି ଭିତରୁ ହିଁ ସବୁ କୋଶ୍ଚିନ୍ ଆସିବ। ପିଲାମାନେ ଦେଖ ରଚନା କ'ଣ କ'ଣ ସବୁ ପ୍ରିପାରେସନ୍ ହେବ, ବିଜ୍ଞାନ ମେଳା, ଓଡ଼ିଶାର ଖଣିଜ ସମ୍ପଦ, ତୁମର ପ୍ରିୟ ଖେଳ, ତୁମର ପ୍ରିୟ ଖେଳ। ଦେଖିଲ ପିଲେ 2 ନମ୍ବରରେ ପଡ଼ିଲା, ସରିଲା 10 ନମ୍ବର। 3 ନମ୍ବର ଯେଉଁ ପଡ଼ିଛି ପିଲା, ଅନୁଚ୍ଛେଦ ଗୋଟେ ପଡ଼ିଥିବ, ଯେଉଁଟାକି 10 ମାର୍କର ପ୍ରଶ୍ନ, ଅନୁଚ୍ଛେଦ ପଡ଼ିଥିବ। ଏଠିକି ଯିବା ପିଲେ ଦେଖ, ଅନୁଚ୍ଛେଦ ପଡ଼ିଥିବ, ଅନୁଚ୍ଛେଦ ଯଦି କରିବ କରିବ, ନଚେତ ନାହିଁ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ, ଗୋଟାଏ କି ଆମର ଦରଖାସ୍ତ ପଡ଼ୁଛି, ନଚେତ ନାହିଁ ତା ଅର୍ରେ ଆଉ ଗୋଟେ ପଡ଼ୁଛି ଖ ବିଭାଗରେ। ଯଦି ତୁମେ ଅନୁଚ୍ଛେଦ କରିଦେବ 10 ମାର୍କ ସରିଯିବ, ନଚେତ ନାହିଁ ଏଇ 2ଟି ଲେଖିବ, କେଉଁଟା ଗୋଟେ ପ୍ରାୟ 100 ଶବ୍ଦ ମଧ୍ୟରେ ଏଇଟା ଲେଖିବ, ନଚେତ ଏଇଟା ଲେଖିବ, ବୁଝିପାରୁଛ ନା ନାହିଁ? ଆଉ ବେଳେବେଳେ ମଧ୍ୟ ଅନୁଚ୍ଛେଦ ନ ପଡ଼ିକି କେବଳ ଡାଇରେକ୍ଟ ଏମିତି ପଡ଼ିଯାଏ, 5 ମାର୍କ ଏଇଟା ଏଇଟା କରିବ, ନଚେତ ଏଇଟା କରିବ, ବୁଝିପାରିଲେ ପିଲେ? କୋଶ୍ଚିନ୍ ପାଟର୍ନ ଟିକେ ଦେଖିଲ, ଏସ୍ଏ 2ରେ ଯେଉଁ କୋଶ୍ଚିନ୍ ଆସିବ କେଉଁ ଟାଇପ୍ର କୋଶ୍ଚିନ୍, 3ଟା ନମ୍ବର ପଡ଼ୁଛି, 3ଟା ନମ୍ବରରେ 30 ମାର୍କରେ ହିଁ ଅଣ୍ଟା ହେଇଛି। ପ୍ରଥମ ବିଭାଗରେ ପଡ଼ୁଛି ଆମର ଗଦ୍ୟ କିମ୍ବା ପଦ୍ୟ ମଧ୍ୟରୁ ଯେକୌଣସି ଗୋଟିଏରେ ଉତ୍ତର ଦେବ, ତା'ପରେ 3 ନମ୍ବର ପଡ଼ୁଛି ଗୋଟେ ଅନୁଚ୍ଛେଦ ପଡ଼ିବ, ନଚେତ ନାହିଁ ଆମର ଏଇ ଯେଉଁ ପାଟର୍ନ ରହୁଛି ପ୍ରାୟ 100 ଶବ୍ଦ ମଧ୍ୟରେ ଯେକୌଣସି ଏମିତି ପଡ଼ିଥିବ, କ ବିଭାଗରେ ଏଇଟା ପଡ଼ିଥିବ ଆ ଭିତରେ ଗୋଟେ କରିବ, ନଚେତ ଖ ବିଭାଗରେ ଏଇଟା ପଡ଼ିଥିବ ଗୋଟେ କରିବ, ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ଆଉ ଗୋଟେ ଇଂଲିଶର ସାମ୍ପଲ୍ ପେପର୍ ମଧ୍ୟ ଆଜି ଅପଲୋଡ଼୍ କରିବା ପାଇଁ ଚେଷ୍ଟା କରିବି ସନ୍ଧ୍ୟାବେଳେ ସୁଦ୍ଧା। ଯଦି ଅପଲୋଡ଼୍ ହୋଇଯାଇଥିବ ତୁମମାନେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ ଯେ କେଉଁଭଳିଆ ପ୍ରିପାରେସନ୍ ଆମେ କଲେ ତୁମମାନେ ଉପକୃତ ହୋଇପାରିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ମଧ୍ୟ ସମସ୍ତଙ୍କଠାରୁ ବିଦାୟ।